ମୟୂରଭଞ୍ଜ ଜିଲ୍ଲା ବିଷୋଇ ଥାନା ଅଧୀନ ମଣତା ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 2 ଜଣ ମହିଳା ପ୍ରାଣ ହରାଇଥିବା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ଦିନ ସନ୍ଧ୍ୟାରେ ବନେଇକଳା ଅଞ୍ଚଳରୁ କିଛି ଲୋକଙ୍କୁ ନେଇ ଏକ ଟେମ୍ପୋ ମଣଦାପଟକୁ ଯାଉଥିବା ସମୟରେ ବିଷୋଇରୁ ଯଶୀପୁର ଆଡ଼କୁ ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ ଟେମ୍ପୋଟିକୁ ସାମ୍ନାପଟୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 2 ଜଣ ମହିଳାଙ୍କର ଜୀବନ ଚାଲିଯାଇଥିଲା। ମୃତ ମହିଳା 2 ଜଣ ହେଲେ ସହଚରୀ ବେହେରା ଓ ସରି ବେହେରା। ଅନ୍ୟପକ୍ଷରେ ଆହତ ହୋଇଥିବା 8 ଜଣଙ୍କୁ ପ୍ରଥମେ ମଣଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ପରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଯାଇଥିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।